ବର୍ତ୍ତମାନର ଦଶକ ଉତ୍ତରାଖଣ୍ଡର ଦଶକ। ଡବଲ ଇଞ୍ଜିନ ସରକାରଙ୍କ ଫୋକସରେ ଉତ୍ତରାଖଣ୍ଡର ବିକାଶ। ଟୁରିଜିମ ସେକ୍ଟରର ଅଭିବୃଦ୍ଧି ସହିତ ବଢିବ ରୋଜଗାର କ୍ଷମତା। ଆଗାମୀ ଦଶ ବର୍ଷରେ ବଦଳିବ ରାଜ୍ୟର ଚିତ୍ର। ନୂଆ ବର୍ଷର ଦୁଇ ଦିନ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉତ୍ତରାଖଣ୍ଡକୁ 17,000 କୋଟିରୁ ଅଧିକ ଟଙ୍କାର ଉପହାର ଦେଇଛନ୍ତି। ରାଜ୍ୟରେ ଗୁରୁବାର 23ଟି ପରିଯୋଜନାର ଶିଳାନ୍ୟାସ କରିଛନ୍ତି ପ୍ରଧାନମନ୍ତ୍ରୀ। ଏସବୁ ପରିଯୋଜନା ଦ୍ୱାରା ରାଜ୍ୟର ବିକାଶ ଧାରା ତ୍ୱରାନ୍ୱିତ ହେବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଏସେ ହି ବିକାଶ କାର୍ଯ୍ୟ ପର ଅନେକ କାମ କରନେ କି ଜରୁରତ ପର ହମନେ ଜୋର ଦିଆ ହୈ। ଔର ଜବ ମୈଁ କହତା ହୁଁ କି ୟେ ଉତ୍ତରାଖଣ୍ଡ କା ଦଶକ ହୈ ତୋ ଏସେ ହି ନହିଁ କହ ରହା ହୁଁ। ये जब मैं कह रहा हूं तो उसकी बहुत सारी वजह है। उत्तराखंड के लोगों का सामर्थ्य इस दशक को उत्तराखंड का दशक बनाएगा, ये मेरा पक्का विश्वास। उत्तराखंड रे टूरिज्म सेक्टर अभिवृद्धि पाई सरकार बड़ा पदक्षेप नहीं चंती। यहां सहित युवक मानक पाई रोजगार रो सुजोग मध्य बढ़ी परिबो। ରାଜ୍ୟର ବିକାଶ କରିବା ଡବଲ ଇଞ୍ଜିନ ସରକାରଙ୍କର ଫୋକସ ବୋଲି ଏ ଅବସରରେ କହିଛନ୍ତି ପ୍ରଧାନମନ୍ତ୍ରୀ। ଉତ୍ତରାଖଣ୍ଡ ମେ ବଢ ରହା ଆଧୁନିକ ଇନଫ୍ରାଷ୍ଟ୍ରକ୍ଚର, ଚାର ଧାମ ମହାପରିଯୋଜନା, ନୟେ ବନ ରହେ ରେଲ, ରେଲ କେ ସାରେ ରୁଟ୍ସ, ଇସ ଦଶକ କୋ ଉତ୍ତରାଖଣ୍ଡ କା ଦଶକ ବନାଏଙ୍ଗେ। उत्तराखंड में बन रहे नए हाइड्रो प्रोजेक्ट्स, उत्तराखंड की बढ़ रही औद्योगिक क्षमता इस दशक को उत्तराखंड का दशक बनाएगी। उत्तराखंड में टूरिज्म सेक्टर का हो रहा विकास पूरी दुनिया में योग के लिए बढ़ रहा आकर्षण वो उत्तराखंड की धरती पर ही खींच करके लाने वाला है। पर्यटकों के लिए बढ़ रही सुविधाएं, होम स्टे अभियान इस दशक को उत्तराखंड का दशक बना के रहने वाले हैं। यही उद्घाटन अवसर रे दीर्घ दिन धरी पड़ी रही प्रकल्प गुड़ी को प्राथमिकता देवा पाई प्रधानमंत्री विशेष आह्वान देछंती। ସେହିପରି ଜାତୀୟ ଗୁରୁତ୍ୱ ବହନ କରୁଥିବା ଜଳ ପ୍ରକଳ୍ପ ଗୁଡ଼ିକ ଜମି ଜଳସେଚନ କରିବାରେ ସକ୍ଷମ ହେବ ଏବଂ ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ, ହରିୟାଣା, ଦିଲ୍ଲୀ, ହିମାଚଳ ପ୍ରଦେଶ ଏବଂ ରାଜସ୍ଥାନ ପରି 6ଟି ରାଜ୍ୟକୁ ପାନୀୟ ଜଳ ଯୋଗାଇବା ପାଇଁ କାର୍ଯ୍ୟକ୍ରମ ହେବାକୁ ଯାଉଥିବାରୁ ଏହି ଅବସରରେ ଖୁସି ବ୍ୟକ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।